ଚଳିତ ମାସ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଥମ ମିଳିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଚାରୋଟି ଜିଲ୍ଲାରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। କମାଣ୍ଡିଂ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 20 ଜଣ ସିଆଇ ଷ୍ଟାଫ୍ ଏବଂ 13 ଜଣ ଏଏନ୍ଓ ଏହି ଶିବିରକୁ ପରିଚାଳନା କରୁଛନ୍ତି। ଭୋଳାନାଥ ବିଦ୍ୟାପୀଠ ପରିସରରେ ଏହି ଶିବିରରେ ପ୍ରଥମେ କ୍ୟାଡେଟ୍ମାନଙ୍କ ଡକୁମେଣ୍ଟେସନ କରାଯିବା ପରେ ସେମାନଙ୍କ ଉଦ୍ଦେଶ୍ୟରେ ଶୃଙ୍ଖଳା ଜ୍ଞାନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏନ୍ସିସି କମାଣ୍ଡିଂ ଅଧିକାରୀ କର୍ଣ୍ଣେଲ ସୁଦୀପ ସିହ୍ନା ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଏନ୍ସିସିର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିବା ସହ କ୍ୟାଡେଟ୍ମାନେ ହିଁ ଦେଶର ଭବିଷ୍ୟତ, ଦେଶର ମେରୁଦଣ୍ଡ ବୋଲି କହିଥିଲେ। ଦେଶ ରକ୍ଷା ପାଇଁ ସେମାନଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପରେ କ୍ୟାଡେଟ୍ମାନଙ୍କୁ ପରେଡ, ଗୁଳିଚାଳନା ଜ୍ଞାନକୌଶଳ, ପ୍ରତିବନ୍ଧକ ଦୌଡ଼ ଶିକ୍ଷା ଦିଆଯାଇଥିଲା। ତତ୍ସହିତ ସଡ଼କ ସୁରକ୍ଷା, ସମାଜସେବା, ଆଶୁ ଚିକିତ୍ସା, ଆତ୍ମରକ୍ଷା, ନିଆଁଲିଭା ଜ୍ଞାନକୌଶଳ ସମେତ ସାଇବର ଠକେଇ ରୋକିବା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। କ୍ୟାଡେଟ୍ମାନଙ୍କ ଦ୍ୱାରା ସମୁଦ୍ର ବେଳାଭୂମି ସଫେଇ ସହ ପଲିଥିନ୍ ଓ ପ୍ଲାଷ୍ଟିକ ବର୍ଜନ ପାଇଁ ଜନଜାଗରଣ କରାଯିବାର ଯୋଜନା ରଖାଯାଇଛି। ଭୋଳାନାଥ ବିଦ୍ୟାପୀଠରେ ଆୟୋଜିତ ଏହି ଶିବିରକୁ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଓ ଷ୍ଟାଫ୍ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଛନ୍ତି।